ମୋ ନାଁ ଏନ୍ ଦୀपेଶ କୁମାର ଚୌଧୁରୀ, ଆଡଭୋକେଟ୍, ବାଲେଶ୍ୱର। ବାସିନ୍ଦା ହେଉଛି ନୂଆସାହିର। କଣ କହିବେ ଏଟା ଯୋଉ ଲଗାଣ ବର୍ଷାରେ ବାଲେଶ୍ୱର ସହର କଥା ଉଠୁଥିଲେ 4-5 ଫୁଟ ପାଣି ଜମି ଆଜ୍ଞା, କଣ କହିବେ? ଏଇ ପରିସ୍ଥିତିରେ କିଛି କହିବାର ନାହିଁ। ଯାହା ଆମେ ଅନୁଭବ କରୁଛୁ, ପ୍ରଥମ କଥା ତ ଏ 1999 ମସିହା ବାତ୍ୟା କଥା ମୋର ମନେ ପଡ଼ିଯାଉଛି। ବର୍ତ୍ତମାନ ଯେଉଁ ସାଧାରଣ ଲଘୁଚାପ ହେଇଛି କାଲି ପାଖରୁ ଲାଗି ରହିଛି ବା ଅଳ୍ପ ସ୍ୱଳ୍ପ ହେଇଥିଲା, ଏବେ 18 ଘଣ୍ଟାରୁ 20 ଘଣ୍ଟା ହେଇଯିବ କଣ୍ଟିନ୍ୟୁଅସଲି ଚାଲିଛି। ବର୍ତ୍ତମାନ ପରିସ୍ଥିତି ଆଉ ହାଲ ବେହାଲ ନାହିଁ, ପୁରା ବେହାଲ ହେଇଯାଇଛି। ବର୍ତ୍ତମାନ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଆମ ନୂଆସାହି, ବାଲିଆ, ସହଦେବକୁଣ୍ଡା, ଭୀମପୁରା ଏପଟ ଏରା ହେଉଛି ମୁଖ୍ୟ ରାସ୍ତା। ମେଡିକାଲ କଲେଜକୁ ବି ଏପଟେ ଯିବା ଆସିବା ହେଉଛି। ସବୁ ଲୋକ ବହୁତ ଅସୁବିଧାରେ ଅଛନ୍ତି। ଆମର ସାଇଡରେ ଦି ସାଇଡରେ ଦୋକାନ ବଜାର ଯାହା ଅଛି, ସବୁ ଦୋକାନ ଘର ଭିତରେ ପାଣି ପଶି ଯାଇଛି। ସ୍କୁଲ କଲେଜ ଅଫିସ କିଛି ଯାଇ ହଉନି, ଯୋଗାଯୋଗ ବିଚ୍ଛିନ୍ନ। ଆମେ ବି ଘରୁ ବାହାରିବା କଷ୍ଟ ହେଇଗଲାଣି। ଏ ଗଳି ପର୍ଯ୍ୟନ୍ତ ଯାହା ଆସିଛୁ, ଏଇ ରୋଡ ପାଖରୁ ଏଇ ଯଦି ମୁଖ୍ୟ ରାସ୍ତାରେ 4 ଫୁଟ 4.5 ଫୁଟ ପାଣି ରହିବ, ଆଉ ଆମ ଗଳି ଭିତରେ କଣ ହବ ଅବସ୍ଥା? ଆମ ତଥାପି ଫୁଟେ ଫୁଟେ ପାଣି ଆମ ଭିତରେ ଅଛି। ଡ୍ରେନ ପୁରା ଜାମ୍, ସବୁ ଡ୍ରେନ ପୁରା ଜାମ୍। ଯାହା ବି ମଝିରେ ଅଳ୍ପ ଦିନ କିଛି ତଳେ ଏ ପାଖାପାଖି ଡ୍ରେନ ସଫା ହେଇଥିଲା, ସେ ସଫାରେ ବି କିଛି ମୂଲ୍ୟ ନାହିଁ। କାହିଁକି? ସମସ୍ତ ଡ୍ରେନ ଯେତେ ପର୍ଯ୍ୟନ୍ତ ପ୍ରପର କ୍ଲିନ୍ ହେଇନି, ଆଉ ସଂଯୋଗ ଠିକ ଭାବେ ନ ହେଇଛି, ଆଉ ଡ୍ରେନେଜଟା ମୁଁ ଅନୁଭବ କରୁଛି ଯେ ମ୍ୟାନୁଆଲ ପ୍ରୋସେସରେ ନ ହେଇ କିଛି ଟେକ୍ନୋଲୋଜି ଆଡପ୍ଟ କରାଯାଏ ବା ତାକୁ କିଛି ମୋଡିଫିକେସନ କରାଯାଏ, ତାହେଲେ ଲୋକମାନେ ବହୁତ ଉପକୃତ ହେବେ। କମ ସେ କମ ତ ଯିବା ଯୋଗାଯୋଗଟା ବିଚ୍ଛିନ୍ନ ହେବାରୁ ବଞ୍ଚିତ ହବ। ନହେଲେ ବାଲେଶ୍ୱର ବାସିନ୍ଦା ବହୁତ ଅସୁବିଧାରେ ପଡ଼ିବେ, ଆଗକୁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବେ। आज की 4-5 वर्ष है कंटिन्यू चली कौन सी प्रशासन यार सुविधा करना मझीरे गला वर्ष ड्रेन खोलीदे जस्ट वर्षा एंड बेले ड्रेन खोलीदे कौन ड्रेन काम है पानी 5 वर्ष है कंटिन्यू ये वर्षा